ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା, ଏଥିପାଇଁ ନିଶ୍ଚିତ ଭାବେ ଶ୍ରେୟ ଯିବ ବ୍ରହ୍ମପୁର ପୋଲିସକୁ। କାହିଁକି ନା ଯେତେବେଳେ ବିଶେଷ କରିକି IPL ଖେଳ ଚାଲିଛି, IPLକୁ ନେଇକି ଚାରିଆଡ଼େ ମଧ୍ୟ ବ୍ୟାଟିଂ ଲାଗୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅନଲାଇନ୍ ବ୍ୟାଟିଂ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ବ୍ୟାଟିଂ ମାରୁଛନ୍ତି, ବିଶେଷ କରି ଯୁବପିଢ଼ି ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ଏ ସବିଶେଷ ଆଲୋଚନା କରିବା ଆମ ସହିତ ଅଛନ୍ତି ଦକ୍ଷିଣାଞ୍ଚଳ DIG ମଧ୍ୟ ବରିଷ୍ଠ IPS ସତ୍ୟବ୍ରତ ଭୋଇ ମଧ୍ୟ ସାର ଅଛନ୍ତି। ସିଧାସଳଖ ଆଲୋଚନା କରିବା, ଯେହେତୁ ବ୍ରହ୍ମପୁର ପୋଲିସ ତା'ର କିଛି ସୁରାଗ ପାଇଛି ଏବଂ କିଛି ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି, ସାର୍ ସ୍ୱାଗତ କରୁଛି। କ'ଣ କହିବେ ବର୍ତ୍ତମାନ ସମୟରେ IPLର ବ୍ୟାଟିଂକୁ ନେଇକି ପୋଲିସ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, କାହାକୁ କାହାକୁ ଗିରଫ କରିଛନ୍ତି, କ'ଣ କହିବେ? ଦେଖନ୍ତୁ, ଯେମିତି ମୁଁ ଆଗରୁ ବି କହିଛି ଯେ ଏଇଟା ଗୋଟେ ଆମ ପାଖରେ ଇଣ୍ଟେଲିଜେନ୍ସ ଥିଲା, SP ବ୍ରହ୍ମପୁର ଗୋଟେ ଟିମ୍ ଗଠନ କରିଥିଲେ ଆଉ ସେ ଡାଇରେକ୍ଟ ସୁପରଭିଜନରେ ଏଇଟା କ୍ରାକ୍ ହେଇଛି ଆଉ ଦୁଇ ଜଣ ସେଥିରେ ଆରେଷ୍ଟ ହେଇଛନ୍ତି, କେ ଲାଲି ଆଚାରୀ ଆଉ ଜଣେ ପ୍ରଶାନ୍ତ, ତାଙ୍କର ଦୁଇ ଜଣ ଯେଉଁମାନେ ମେନ୍ କିଏ ଆଚାରୀ ଯେଉଁଟା ଚଲାଉଛି ସେଇଟା ଲାଲି ଆଚାରୀ, ଆଉ ତାଙ୍କଠୁ ପ୍ରାୟ 33 ଲକ୍ଷ ଆମର ସିଜ୍ ହେଇଛି ଆଉ କିଛି ମୋବାଇଲ କିଛି ATM କାର୍ଡ଼ ସିଜ୍ ହେଇଛି। ତଦନ୍ତ ଆମର ଜାରି ରହିଛି ଯେ ଅନ୍ୟ କେଉଁମାନେ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି ଆଉ ଅଲଗା ତାଙ୍କର ନେଟୱାର୍କ କ'ଣ ଅଛି, ସେ ନେଟୱାର୍କ କମ୍ପ୍ଲିଟ୍ ନେଟୱାର୍କଟାକୁ ଆମେ ବଷ୍ଟ କରିବା ପାଇଁ ଉଦ୍ୟମ କରିବୁ। ସାର୍ ଏମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କୁଆଡ଼େ କୁଆଡ଼େ ଏହି ଖେଳ ଯେଉଁ ଯେଉଁ ଯୁବପିଢ଼ିମାନେ ଅଛନ୍ତି ଆଉ କି ତଦନ୍ତ ପାଇଁ? ଦେଖନ୍ତୁ, ମାନେ ଆମେ ସେଥିପାଇଁ ଆମର ଇନଭେଷ୍ଟିଗେସନରେ କିଛି ନାଁ ଆସିଛି, ଯେଉଁମାନେ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି ତାଙ୍କର ଯେଉଁମାନେ ଆହୁରି କମ୍ପ୍ଲିସ୍ ଅଛନ୍ତି ତାଙ୍କୁ ବି ଆମେ କେମିତି ଟ୍ରାକ୍ କରିବୁ ସେଇଟା ଆମେ ଉଦ୍ୟମ କରିଛୁ। ଯେଉଁ ଲାଲି ଆଚାରୀ ଅଛନ୍ତି ଯିଏ ଗିରଫ ହୋଇଛନ୍ତି ବର୍ତ୍ତମାନ ସମୟରେ, ସେ ଯେତେବେଳେ ଅପରେସନ୍ କେମିତି ଥିଲା ପୁରା? ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ତାଙ୍କର ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ଖେଳଟା ଚାଲିଛି, ତ ସେଥିପାଇଁ ତାଙ୍କୁ ଟ୍ରାକ୍ କରିବାଟା ବି ଡିଫିକଲ୍ଟ। ଷ୍ଟିଲ୍ ଆମର ଯେଉଁ ପୋଲିସ ଅଫିସର ସେମାନେ ବହୁତ ଭଲ କାମ କରିଛନ୍ତି, ଆମର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ବି ଥିଲା, ଟେକ୍ ଇଣ୍ଟେଲିଜେନ୍ସ ବି ଥିଲା, ତାକୁ ଆଧାର କରି ଆମେ ତାଙ୍କୁ ଧରିଛୁ। ତାଙ୍କର କେଉଁ କେଉଁ ଟ୍ରାନ୍ଜିସନ୍ ଉପରେ ବିଶେଷ କରି ପୋଲିସ ଫୋକସ୍ କରୁଛି ବର୍ତ୍ତମାନ? ତ ଆମର ତାଙ୍କର ଦେଖୁଛୁ ଯେ କ'ଣ ସେମାନେ ତାଙ୍କର ହୋଲ୍ ମେକାନିଜମ୍କୁ ବର୍ତ୍ତମାନ ଅଣ୍ଡରଷ୍ଟାଣ୍ଡ କରିବାକୁ ଆମେ ଚେଷ୍ଟା କରୁଛୁ କେମିତି ହେଉଥିଲା, ତାପରେ ତାଙ୍କର ଫିନାନ୍ସିଆଲ ଆଙ୍ଗଲ୍ ବି ଆମେ ଇନଭେଷ୍ଟିଗେସନ୍ କରିବୁ, ତାଙ୍କର ଆକମ୍ପ୍ଲିସ୍ କିଏ ଅଛନ୍ତି ତାଙ୍କୁ ବି ଆମେ ଟ୍ରାକ୍ କରିବୁ। ସାର୍, ଯେତେବେଳେ ଏଇସବୁ ଉପରେ ମଧ୍ୟ ଚଢ଼ାଉ କରାଗଲା, ତାଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରାଗଲା, ବିଶେଷ କରିକି କେଉଁ କେମିତି କ'ଣ ପୋଲିସ ସୁରାଗ ମଧ୍ୟ ପାଇଲା, ଯେହେତୁ ପୂର୍ବରୁ ତା ନାଁରେ ମଧ୍ୟ ମାମଲା ରହିଥିଲା? ନା ଦେଖନ୍ତୁ, ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆପଣଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ ଯେ ସେ ଖେଳ ଚାଲୁଥିଲା, ସେଥିପାଇଁ ବର୍ତ୍ତମାନ ଯେମିତି ମୁଁ କହିଲି ମୋବାଇଲ ଆଉ ୱେବସାଇଟ୍ରେ ଆପ୍ ମାଧ୍ୟମରେ ହେଉଛି, ତ ସେଇ ଜିନିଷଟା ଡିଜିଟାଲ ଯେଉଁଟା ଏଭିଡେନ୍ସ ସେଇ ଆଙ୍ଗଲ୍ଟାକୁ ବି ଆମେ ତାକୁ ଦେଖିଛୁ ଆଉ ଆମର ଏକ୍ସପର୍ଟ ବି ଅଛନ୍ତି, ଦେ ଆର୍ ଇନ୍ ଟୁ ଦ୍ୟାଟ୍, କାମ କରୁଛନ୍ତି ସେଥିରେ। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବେ। ଯେମିତିକି ଆମେ ଦକ୍ଷିଣାଞ୍ଚଳ DIGଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ, ବ୍ରହ୍ମପୁର SPଙ୍କ ସହିତ ମଧ୍ୟ ଆଲୋଚନା, ଯେହେତୁ ସେ ନିଜେ ଅପରେସନରେ ମଧ୍ୟ ସାମିଲ ହୋଇଥିଲେ, ସିଧାସଳଖ ଆଲୋଚନା କରିବା। ସାର୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସାର୍ କ'ଣ କହିବେ ପୁରା ଅପରେସନ୍ କେମିତି ଥିଲା, ଯେହେତୁ ଆପଣ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ତାର ଯେଉଁ ଘର ଠିକ ଆପଣ ଯାଇଥିଲେ? ଆଗରୁ ଟ୍ରାକ୍ କରୁଥିଲୁ, କାରଣ ଯେହେତୁ ଇଲେକ୍ଟ୍ରୋନିକ୍ ମିଡ଼ିୟମରେ ଆଜିକାଲି ହେଉଛି ଅନଲାଇନ୍, ତ ୟାକୁ ଟ୍ରାକ୍ କରିବା ଏବଂ କ୍ୟାସ୍ ଇନଭଲ୍ଭ ହେଇଛି ତାକୁ ସିଜର୍ କରିବା, ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଟିକିଏ ସମୟ ଲାଗିଥିଲା। ଟେକ୍ନିକାଲ ଇନଭେଷ୍ଟିଗେସନ୍ ପରେ ଆମେ ଯେତେବେଳେ ସେଟନ୍ କଲୁ, ଯେତେବେଳେ ଆମ ପାଖରେ ଗୋଟେ କ୍ରେଡିବଲ୍ ଏଭିଡେନ୍ସ ମିଳିଲା, ସେତେବେଳେ ରେଡ୍ କରାଯାଇଥିଲା ମଲ୍ଟିପଲ୍ ଜାଗାରେ, ବିଭିନ୍ନ ଜାଗାରେ ରେଡ୍, 3300,000 ଟଙ୍କା ଏବଂ ମୋବାଇଲ୍ ଫୋନ୍ସ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଯେଉଁଟା ଆମ କେସ୍ରେ ଆମକୁ ଇନଭେଷ୍ଟିଗେସନ୍ରେ ସାହାଯ୍ୟ କରିବ, ସେଗୁଡ଼ାକ ସିଜର୍ ହେଇଛି। ସାର୍, ଯେହେତୁ ସେ ଅନଲାଇନ୍ରେ ବ୍ୟାଟିଂ ଚାଲିଥିଲା, କ'ଣ ସେଥିରେ ୟୁଜ୍ ହେଉଥିଲା ଆଉ କେତୋଟି ଆପ୍ ୟୁଜ୍ ହେଉଥିଲା ବୋଲି? କିନ୍ତୁ ଆପ୍ ବହୁ ଗୁଡ଼ାଏ ଆପ୍ ଅଛି ଓପନ୍, ମାନେ ଅନଲାଇନ୍ରେ ଗୁଡ଼ାଏ ଆପ୍ ଅଛି ଓପନ୍ ଅନଲାଇନ୍ ପ୍ଲାଟଫର୍ମରେ, କିଏ କେଉଁ ଆପ୍ ୟୁଜ୍ କରେ ସେଟା ସେ ତାଙ୍କର ବ୍ୟକ୍ତି ବିଷୟ ଥାଏ, କିନ୍ତୁ ଯେହେତୁ ଆମ ଦେଶରେ ଏଇଟା ଇଲିଗାଲ୍, ତେଣୁ ଏଇଟା କଣ୍ଟ୍ରୋଲ ହୁଏ ଅନ୍ୟ ଦେଶରୁ, ଏବଂ ଅନ୍ୟ ଦେଶରୁ କଣ୍ଟ୍ରୋଲ ହୋଇକରି ତାକୁ ଗୋଟେ ନେଟୱାର୍କିଂ ଅଛି, ତା'ର ନେଟୱାର୍କ ସିଷ୍ଟମ୍ରେ ସେମାନେ ବିଭିନ୍ନ ଜାଗାରେ ଗୋଟେ ଗୋଟେ ଏଜେଣ୍ଟ ରଖିକରି ଏଇ କାମ କରନ୍ତି। ସାର୍, କେଉଁ ଦେଶ ସହିତ ବର୍ତ୍ତମାନ, ବାହାର ଦେଶ ବା ଅନ୍ୟ ରାଜ୍ୟ ସହିତ ସେମିତି କିଛି ସମ୍ପୃକ୍ତ ଅଛି କି, ଏଥିରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ପୋଲିସ ଆଗକୁ କ'ଣ ପଦକ୍ଷେପ? ଏଇଟା ଗୋଟେ ଆମେ ପ୍ରିଲିମିନ ଷ୍ଟେଜ୍ର ଇନଭେଷ୍ଟିଗେସନ୍ ଯେହେତୁ ଆମେ କରୁଛୁ, ଏବଂ ଆମେ ତାକୁ ଆହୁରି ବହୁତ ଡିପ୍ଲି ତାକୁ ଇନଭେଷ୍ଟିଗେଟ୍ କରିବାର ଅଛି, ବିଭିନ୍ନ ଦିଗକୁ ଡାଇମେନ୍ସନ୍କୁ ଦେଖିକରି ଇନଭେଷ୍ଟିଗେସନ୍ ହେବ, ଏବଂ ଯେହେତୁ ଏତେ ଭାଷ୍ଟ ନେଟୱାର୍କ ଅଛି, ଗୋଟେ ବିଶାଳ ନେଟୱାର୍କ ଅଛି ଏମାନଙ୍କର, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେମିତି ଇନଭେଷ୍ଟିଗେସନ୍କୁ ଆମେ ଗୋଟେ ଇଣ୍ଟେନ୍ସିଭ୍ ଇନଭେଷ୍ଟିଗେସନ୍ କରାଯିବ ଏଇ କେସ୍ ଉପରେ। ସାର୍, ଶେଷ ପ୍ରତିକ୍ରିୟା ନେବି, ଯେହେତୁ 10 ବର୍ଷ ହେଲା IPL ମ୍ୟାଚ୍ ଚାଲିଛି, କେତେ ବର୍ଷ ହେଲା ଏମାନେ ଏମିତି ବ୍ୟାଟିଂ କରୁଛନ୍ତି ଏଭଳି ଭାବରେ ଯୁବପିଢ଼ି?
दस वर्ष है आईपीएल चलिए कि रेगुलरली बैटिंग हुए बैटिंग जेहेतु विभिन्न देश में जमी सर कहले विभिन्न देश में लिगाल अच्छी तो रेगुलरली बैटिंग हुए और इंडिविजुअली भी लोक बैटिंग करती कि एजेंट भी बैटिंग करु जेहेतु आम देश में यहाँ इलिगल और गोटे अर्गनइज क्रिमिनाल कन्स्पिरेसी करते गोटे षड़यंत्र करी लोकों ठार् पैसा आदाय करी गोटे बैटिंग रैकेट चलते आम आज धरवार सफल युवपीढ़ के कौन मेसेज देते देखु यहाँ गोटे निशा एडिक्शन मुझे कहबी आम जाचु आम विभिन्न समय समाचार आपण मानम जापु विभिन्न कम्प्लेन्ट आसे कि यंग यूथ गुड़ाए इनवल्व होती इनवल्वमेंट द्वारा से मैंने यूथ बर्बाद होची फाइनेंशियल लॉस होची एवं पूरा पारिवारिक इकोनॉमिक एवं पर्सनल लाइफ गुड़ाक बर्बाद हो जाऊँगी तो मुझे कहबी कि यूर नवृत्त रुंतु एवं अजथा कष्ट उपार्जित धन ए प्रकार व्यर्थ में जवाक दिंतु ना एवं बैटिंग अन्य अन्य कौन सी जो इलीगल कार्यक्रम अच्छे से यूथ निवृत्त रहा कथ निश्चित भाव धन्यवाद देवी जो भाई भाव में आम सहित दक्षिणांचल डीआईजी उपस्थित थे ब्रह्मपुर एसपी उपस्थित थे जमीक पूरा प्रतिक्रिया रही है जो भाई भाव में बैटिंग प्रक्रिया केमी चलुच्छी अनलाइन मध्यम गोटी आप नुह विभिन्न मध्यम विभिन्न आप से मोबाइल संपूर्ण युवपीढ़ी एश्चित भाव गोटे आकृष्ट होती तो निश्चित भाव कहीपर गोटे गणमाम हिसाब से ब्रह्मपुर पुलिस तरफ जो भाई भाव में सचेतन रही युवपीढ़ी एकृष्ट न हूँ युवपीढ़ी यहाँ आदरी न ने निश्चित भाव सचेतन करुच्ची आग को मास्टर माइंड किए क्यों क्यों संपृक्त रही पुलिस खोलताड़ कर ब्रह्मपुर कैमेरा पर्सन शुभेन्दु सहित पीतांबर नाक अर्गस न्यूज़।